ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଜାଗାକୁ। ଆଜି ଆମେ ବନେଇବାକୁ ଯାଉଛୁ ଦମ୍ ଷ୍ଟାଇଲ୍ ଚିକେନ୍ ବିରିୟାନୀ, ଫୁଲ୍ ଫ୍ଲେଭର୍ ଆଉ ଏକଦମ ପରଫେକ୍ଟ ଟେଷ୍ଟ ସହିତ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଉ ସହଜ ଉପାୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀର ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମେ ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍ର ମ୍ୟାରିନେସନ୍ ପାଇଁ 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ବିରିୟାନୀ ମସଲା, 2 ଚାମଚ ଅଦା ରସୁଣ ପେଷ୍ଟ, 1 କପ୍ ଦହି ଆଉ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରି ଭଲ ଭାବେ ମିକ୍ସ କରିଦେବା। ମ୍ୟାରିନେସନ୍ ପାଇଁ 10ରୁ 15 ମିନିଟ୍ ଘୋଡ଼ାଇ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ବିରିୟାନୀର ଲେୟାରିଂ ପାଇଁ କଡ଼େଇରେ 1 କପ୍ ରିଫାଇନ୍ ତେଲ ପକାଇ 5ରୁ 6ଟା କଟା ପିଆଜକୁ କ୍ୟାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହାଦ୍ୱାରା ପିଆଜର ଟିକେ ମିଠା ଫ୍ଲେଭର ଆସିବ। ଆପଣ ଚାହିଁଲେ ଅଧିକ ମିଠା ପାଇଁ ଚିନି ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ଏବେ ସେକେଣ୍ଡ ଷ୍ଟେପ୍ରେ ବିରିୟାନୀର ପ୍ରସ୍ତୁତି ପାଇଁ ଗ୍ୟାସ୍ର ଗୋଟେ ସାଇଡ଼୍ରେ ଡେକ୍ଚିରେ କିଛି ପାଣି ବସେଇବା। ଆପଣ ବିରିୟାନୀ ଚାଉଳର କ୍ୱାଣ୍ଟିଟି ଅନୁସାରେ ପାଣି ବସେଇବେ। ଏବେ ପାଣି ଫୁଟିବା ପାଇଁ କିଛି ସମୟ ଘୋଡ଼େଇ ରଖିଦେବା। ପାଣି ଫୁଟିବା ସମୟରେ ଚିକେନ୍ କଷା ପାଇଁ ଆମେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଗୋଟେ ଡିସ୍ ବସେଇବା। ମୁଁ ଟିକେ ବଡ଼ ଡିସ୍ ନେଇଛି, କାରଣ ବିରିୟାନୀର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ଆପଣ ଚାହିଁଲେ ଛୋଟ ଡିସ୍ ବି ନେଇପାରିବେ। ଏବେ ସେଥିରେ ହାଫ୍ କପ୍ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଦୁଇଟା ଷ୍ଟାର ମସଲା, ଦୁଇଟା ଡାଲଚିନି, ଦୁଇଟା ଗୁଜୁରାତି, ଦୁଇଟା ଗୋଲମରିଚ, ଦୁଇଟା ଲବଙ୍ଗ ପକାଇ ଟିକେ ଭାଜିଦେବା। 10ରୁ 15 ସେକେଣ୍ଡ ଭାଜିବେ। ବେଶୀ ଭାଜିଲେ ପିତା ଲାଗିପାରେ। ତାପରେ ତିନିଟା କଟା ପିଆଜ ଆଡ଼୍ କରି ଭଲ ଭାବେ ଭାଜିଦେବା। ପିଆଜ ଭାଜି ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରି ଭଲ ଭାବେ ମିକ୍ସ କରି ଘୋଡ଼ାଇ ଦେବା। ଦେଖନ୍ତୁ, ସେଇ ସମୟରେ ପାଣି ବି ଫୁଟି ଯାଇଛି। ପାଣି ଫୁଟୁଥିବା ସମୟରେ ସେଥିରେ ଦୁଇଟା ଗୁଜୁରାତି, ଗୋଟେ ଷ୍ଟାର ମସଲା, ଦୁଇରୁ ତିନିଟା ଲବଙ୍ଗ, ଦୁଇଟା ଜାଇତ୍ରୀ, ଦୁଇରୁ ତିନିଟା ଡାଲଚିନି, ଗୋଟେ ତେଜପତ୍ର ଆଉ କିଛି ଗୋଲମରିଚ, ସ୍ୱାଦ ଅନୁଯାୟୀ ଲୁଣ ପକାଇ 5ରୁ 10 ମିନିଟ୍ ଫୁଟେଇବା। ଟିକେ ଲୁଣ ବେଶୀ କରିକି ଦେବେ, ନହେଲେ ବିରିୟାନୀ ଖାଇଲା ବେଳେ ଚାଉଳ ଅଲଣା ଲାଗିବ। ଫୁଟିଗଲା ପରେ ଏବେ ପକେଇଥିବା ଗୋଟା ମସଲାକୁ ଛାଣିଦେବା, କାରଣ ଖାଇଲା ବେଳେ ପାଟିକୁ ଆସିଲେ ପିତା ଲାଗିବ। ଏବେ ସେଥିରେ କିଛି କଟା ପୋଦିନା ପତ୍ର, କିଛି ଧନିଆ ପତ୍ର, 1 ଚାମଚ ତେଲ ପକାଇବା। ତେଲ ପକାଇବା ଦ୍ୱାରା ଚାଉଳ ସବୁ ଗୋଟା ଗୋଟା ରହିବ, ଲାଗିବନି। ଏବେ ସେଥିରେ ଚାଉଳ ପକାଇବା। ଚାଉଳକୁ ପୁରା 30 ମିନିଟ୍ ଭିଜେଇକି ରଖିଦେଇଥିବେ। ଅଲରେଡ଼ି ମୁଁ ଭିଜେଇକି ରଖିଦେଇଥିଲି। ଚାଉଳକୁ ଘୋଡ଼େଇବେନି କି ବେଶୀ ଫୁଟେଇବେନି। ମିନିମମ୍ 5ରୁ 7 ମିନିଟ୍ ଫୁଟେଇବେ। ଚାଉଳକୁ ଟିକେ ଟାଣ ରଖିଥିବେ, ପରେ ଦମ୍ ଦେଲା ବେଳେ ଚାଉଳ ସିଝିଯିବ। ଯଦି ତୁମେ ଚାଉଳକୁ ବେଶୀ ସିଝେଇ ଦେଇଥିବ, ଦମ୍ ଦେଲା ବେଳେ ଚାଉଳ ପୁରା ଜାଉ ହେଇଯିବ ଆଉ ବିରିୟାନୀର ଟେଷ୍ଟ ବି ଖରାପ ହେଇଯିବ। ଏପଟରେ ଚିକେନକୁ ବି ମଝିରେ ମଝିରେ ଗୋଳଉଥିବେ, ଚିକେନ ଲାଗିଯିବାର ସମ୍ଭାବନା ଅଛି। ଚିକେନ କଷିଲା ବେଳେ ସେଥିରୁ କିଛି ଗ୍ରେଭି ବାହାର କରି ରଖିଥିବେ, ବିରିୟାନୀର ଲେୟାରିଂ ଦେବା ପାଇଁ ଆଉ ବିରିୟାନୀ ସହ ଖାଇବା ପାଇଁ। ଏବେ ଚିକେନ ଭଲ ଭାବେ କଷି ହେଲା ପରେ ଲେୟାରିଂ ପାଇଁ ସେଥିରୁ ଅଧା ଚିକେନ ବାହାର କରି ରଖିଥିବେ। ଏବେ ଥାର୍ଡ ଷ୍ଟେପ୍ରେ ଆମେ ବିରିୟାନୀର ଲେୟାରିଂ ଷ୍ଟାର୍ଟ କରିବା। ଅଳ୍ପ ଫୁଟିଥିବା ଚାଉଳକୁ ଚିକେନ ଉପରେ ଅଳ୍ପ ଅଳ୍ପ କରି ପକାଇବା। ସବୁ ଚାଉଳ ପକାଇବେନି, ଏହାକୁ ନେକ୍ସଟ ଲେୟାରିଂ ପାଇଁ ରଖିବେ। ଏବେ ଲେୟାରିଂ ପାଇଁ ଭାଜିକି ରଖିଥିବା ପିଆଜକୁ ପକାଇବା। ତାପରେ କିଛି କଟା ପୋଦିନା ପତ୍ର, କିଛି ଧନିଆ ପତ୍ର ଆଉ ବାହାର କରି ରଖିଥିବା ଚିକେନକୁ ଏମିତି ଚାରିଆଡ଼େ ଭଲ ଭାବେ ପକାଇବା। ସେକେଣ୍ଡ ଲେୟାରିଂ ପାଇଁ ରଖିଥିବା ଚାଉଳ ସବୁ ପକାଇଦେବା। ଏବେ ଲେୟାରିଂ ପାଇଁ ଭାଜିକି ରଖିଥିବା ପିଆଜକୁ ପକାଇବା। 1 ଚାମଚ ଘିଅ, ପୋଦିନା ପତ୍ର, ଧନିଆ ପତ୍ର ଆଉ ଅଳ୍ପ ଫୁଡ୍ କଲର୍ ପକାଇବା। ଫୁଡ୍ କଲର୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ଏବେ ଚିକେନରୁ ବାହାର କରିଥିବା ଗ୍ରେଭିକୁ ପକାଇବା। ତାପରେ ସେଥିରେ କିଛି ରୋଜ୍ ୱାଟର ପକାଇବା। ଏବେ ସେଥିରେ 1 ଚାମଚ ବିରିୟାନୀ ମସଲା ପକାଇବା। ଏବେ ଲାଷ୍ଟ ଷ୍ଟେପ୍ରେ ଚିକେନ ଦମ୍ ଦେବା ପାଇଁ କିଛି ଅଟାକୁ ଚକଡ଼ି ଡିଶ୍ର ଚାରିପଟେ ଭଲ ଭାବେ ଦେଇଦେବା। ତାପରେ ତାକୁ ଭଲ ଭାବେ ଘୋଡ଼େଇ ଦେବା, ଯେମିତି କିଛି ବି ଏୟାର ବାହାରକୁ ଆସିପାରିବନି, ଯାହାଫଳରେ ବିରିୟାନୀ ଭଲ ଭାବେ ସିଝିବ। ଏବେ ଏହାକୁ ଡାଇରେକ୍ଟ ଗ୍ୟାସ୍ରେ ନ ବସେଇ ଗୋଟେ ତାୱାରେ କିଛି ପାଣି ଦେଇ ତା ଉପରେ ବସେଇବେ। ଏବେ ଏହାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ଏହିଭଳି ଭାବେ ଆମ ଚିକେନ୍ ଦମ୍ ବିରିୟାନୀ ରେଡି ହୋଇଯାଇଛି। ଯଦି ଏହି ଚିକେନ୍ ଦମ୍ ବିରିୟାନୀ ରେସିପି ଆପଣଙ୍କୁ ଭଲ ଲାଗିଥାଏ, please like, share and comment କରନ୍ତୁ। ଆଉ ଏଭଳି ଭାବେ ଅଥେଣ୍ଟିକ୍ ଓଡ଼ିଆ ଏବଂ ଆଉ ଏଭଳି ଭାବେ ଅଥେଣ୍ଟିକ୍ ଓଡ଼ିଆ ଏବଂ ଟେଷ୍ଟି ରେସିପି ପାଇଁ ଉତ୍କଳ ଜାଗାକୁ ସବସ୍କ୍ରାଇବ୍ କରନ୍ତୁ।